ରାୟଗଡ଼ା ପାଇଁ କାମକୁ ଆଇଥିଲୁ ଏମିତି ସକାଳେ ହେଇଗଲାଣି ରାତିରୁ ଗାଡ଼ି ଖରାପ ଏମିତି କିଛି ଅଛୁ। ବର୍ତ୍ତମାନ ଗୋଟେ ସିନ୍ ସନସେଟ୍ ଭ୍ୟୁ ଦେଖନ୍ତୁ କେମିତି ରୋଡ଼ ସାଇଡ଼୍ର ପାହାଡ଼ ସାଇଡ଼୍ରେ ବାହାରୁଛି ମୁଣ୍ଡ ଖରାପ ଦେଖାଯାଉଛି। ତାପରେ ଟିକେ ଟିକେ କୁହୁଡ଼ି ହେଇଛି ଜଣାପଡ଼ୁନି। ଆଉ ସାମାନ ଯାକ ଲୋଡ଼ିଂ କରିଥିଲୁ ଏମିତି ଅଛି ଏମିତି ରୋଡ଼ ସାଇଡ଼୍ରେ। ଆଉ ଏଇଠୁ ଆଉ ରାୟଗଡ଼ା 40 କିଲୋମିଟର। ଆମର କେତେବେଳେ ଠିକ୍ ହେବ ନା ଏଇଟା ଅଏଲ୍ କେତେବେଳେ ବାହାରି ସାରିବ। ତାପରେ ଡ୍ରାଇଭର ଭାଇ ଆଙ୍କେ ଗଲେ ଟିକେ ଝାଡ଼ା ପାଣି କରିବା ପାଇଁ ଏମିତି ସବୁ ଖୋଲାଖୋଲି କରି ଦେଇଛୁ। ଏମିତି ସନସେଟ୍ ମଜା ସିନ୍ ଦେଖାଯାଉଛି। ହ୍ୟାଲୋ ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଏଇଠି ଅଛୁ ରୋଡ଼ ସାଇଡ଼୍ରେ ଏମିତି ବଇଛୁ। ଗୋଟେ ଅସୁବିଧା ହେଇଯାଇଛି ଆମର। ଏ ଦେଖନ୍ତୁ ସେ ଅଏଲ୍ କେତେବେଳେ ଭରି ହେବ ପୁରା ଲିକେଜ୍ ହେଉଛି। ଆମର ସେ ଭିତରେ ଲିକେଜ୍ ହେଉଛି। ବ୍ରେକ୍ ଫେଲ୍ ହେଇଯାଇଛି ଅଏଲ୍ ଏଠି ଜମା କରୁଛୁ। ସେଇଟା କେତେବେଳେ ବାହାରି ସାରିବ ତାପରେ ନା ଆମେ ଗାଡ଼ି ଷ୍ଟାର୍ଟ କରି କାମକୁ ଯାଇପାରିବା। ହଉ ଡ୍ରାଇଭର ଭାଇନା ଟିକେ ପଚାରେ ଭାଇନା କେମିତି ଲାଗୁଛି? ଦୁଃଖ ସମୟରେ ମାନେ କ'ଣ ଅସୁବିଧା ହେଲା ଗାଡ଼ିର? ବ୍ରେକ୍ ଫେଲ୍ ହେଇଗଲା, ହାତ ଟେକିଦେଲେ। ଏବେ ଆଉ କିଛି ଉପାୟ ନାହିଁ। ହେଲେ ଆଜି କ'ଣ କରିବା? ଆଜି କାମ ସରେଇକି ଯାଇପାରିବେନି। ଆଜି ଖାଇବା ଶୋଇବା ଏଇଠି, ଆଉ କିଛି କାମ ନାହିଁ, ଆଉ ସରିଲା। ଏମିତି କିଛି ଅଛି ଗାଡ଼ି ଦେଖିପାରୁଥିବେ। ଆଉ କେବେ ଆପଣଙ୍କର କ'ଣ ସାମାନ ଫାମାନ ନେବେ ହେଲେ ଭାଇନା କଣ୍ଟାକ୍ଟ କରିଦେବେ। ଆଉ ଏଇଠି ନମ୍ବର ଗାଡ଼ିର ଏମିତି କିଛି ଅଛି ରୋଡ଼ ସାଇଡ଼୍ରେ।